ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଭିଜିଟ୍ କରିବା ଏକ ସୁନ୍ଦର ଜାଗା, ଯାହା ନାମ ଅମକେଇ କୁଦ। ଏବେ ଆମେ କୁଦ ପାଖାପାଖି ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂର ଫ୍ୟାସିଲିଟି ଅଛି। ଆପଣମାନେ ଗାଡ଼ି ପାର୍କିଂ କରିକି କୁଦ ମଝିକୁ ବୋଟ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ସାଙ୍ଗମାନେ କୁଦ ମଝିକୁ। ସାଙ୍ଗମାନେ ଦେଖନ୍ତୁ, ଦୂରରୁ ମୁଁ ତାର ଭିୟୁଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି। ମୋତେ ବି ଏ ଜାଗାଟା ବହୁତ ଭଲ ଲାଗିଥିଲା। ମୁଁ ଏହାର ଗୋଟେ ସର୍ଟ ଭିଡ଼ିଓ ବନେଇ ନେଇଛି ମୋ ଭଉଣୀମାନଙ୍କ ସହିତ। କେତେ ଭଲ ଲାଗୁଛି ଦେଖିପାରୁଛନ୍ତି। ଆପଣମାନେ ବି ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଶା ରଖୁଛି ମୋ ଭଳି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏ ଜାଗାଟି। ଏଇ ଜାଗାର ନାମ ହେଉଛି ଅମକେଇ କୁଦ। ସାଙ୍ଗମାନେ, ଏଠିକି ଲୋକମାନେ ବୁଲାବୁଲି କରିବା ସହିତ ଫିଷ୍ଟ ବି କରିବାକୁ ଆସନ୍ତି। ଏଠି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଫିଷ୍ଟ କରିବା ପାଇଁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ତା ଦୂରରୁ ତା ଭିୟୁଟା କେତେ ସୁନ୍ଦର ଲାଗୁଛି। ଆମ ବୋଟ୍ଟି ଏବେ କୂଳ ପାଖରେ ପହଞ୍ଚିଗଲାଣି। ଚାଲନ୍ତୁ ଆମେ ୟା ପର ଭିୟୁଟା ଦେଖେଇବି। ମୁଁ ତ ଫାଷ୍ଟ ଓହ୍ଲେଇ ପଡ଼ିଥିଲି, ମୋ ଭଉଣୀମାନେ ଓହ୍ଲେଇ ପାରିନଥିଲେ, ଯେହେତୁ ଡଙ୍ଗାଟା ସ୍ଥିର ନଥିଲା। ଏବେ ଚାଲନ୍ତୁ, ମୁଁ କ୍ୟାମେରା ବୁଲଉଛି, ଆପଣମାନଙ୍କୁ ତାର ଦୂରରୁ ଭିୟୁଟା ଦେଖେଇବି। ସାଙ୍ଗମାନେ, ଏଇ ଯେଉଁ ପଥର ପଡ଼ିଛି ତା ମଝିରେ ଯିବାକୁ ପଡ଼ିବ ମନ୍ଦିର ପାଖକୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ମନ୍ଦିରର ଭିୟୁଟା। ଏବେ ଆମେ ଯିବା ମନ୍ଦିର ପାଖକୁ। କେତେ ଖରା ହେଉଛି ସାଙ୍ଗମାନେ। ଆମେ ଫାଷ୍ଟ ରଜରେ ଆସିଥିଲୁ, ବହୁତ ଖରା ସେଦିନ ଥିଲା। ଆମେ ସାଙ୍ଗରେ ମାଜା ବଟଲ ନେଇ ଆସିଥିଲୁ। ଛାଇ ତଳେ ଟିକେ ଠିଆ ହେଇକି ସମସ୍ତେ ଗ୍ଲାସ୍ ଗ୍ଲାସ୍ ମାଜା ପିଇ ନେଲୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଦୂରରୁ ଦେଖେଇବି ମନ୍ଦିରର ଭିୟୁଟି। ଯେହେତୁ ଆମେ ଫାଷ୍ଟ ରଜରେ ଆସିଛୁ, ଆପଣଙ୍କୁ ମୁଁ ମନ୍ଦିର ଭିତରକୁ ଦର୍ଶନ କରେଇ ପାରିବିନି, ଆପଣଙ୍କୁ ଦୂରରୁ ଦେଖେଇଦେବି ମନ୍ଦିରଟା। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଏଠିକି ଦର୍ଶକମାନେ ଆସନ୍ତି ପୂଜା ପାଠ କରିବା ପାଇଁ, ମାନସିକ ରଖିଥାନ୍ତି। ବହୁତ ଭଲ ଜାଗାଟା, ଆପଣମାନେ ଥରେ ଆସନ୍ତୁ। ଭିଡ଼ିଓରେ ଦେଖିଦେଲେ ଆପଣଙ୍କୁ ସେମିତି କିଛି ଫିଲ୍ ଆସିବନି। ଚାଲନ୍ତୁ, ଆଉ ଗୋଟେ ଜାଗା ଦେଖେଇବି। ସେଠି ନୀଳ ପାଣି ଅଛି, କିନ୍ତୁ ଆମେ ସେ ପାଣି ପାଖକୁ ଯାଇପାରିବାନି, କିନ୍ତୁ ସେଠି ଫଟୋ ସୁଟ୍ କରିବାକୁ ବଢ଼ିଆ ଜାଗାଟେ ଅଛି। କେତେ କଣ୍ଟା ସାଇଡ଼୍ରେ ଅଛି, ଆମେ ସାଇଡ଼୍ କରିକି ଯାଉଛୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ମୋ ଚ୍ୟାନେଲରେ ନ୍ୟୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟିଏ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ପୁଣି ଆପଣଙ୍କୁ ମୁଁ ନ୍ୟୁ ଭିଡ଼ିଓ ନେଇ ଆସିବି ବହୁତ ବଢ଼ିଆ ଭିୟୁ ସହିତ। ଏଇଠି ଗୋଟେ ଜାମୁକୋଳି ଗଛ ଥିଲା, ଏଠି ରହିଯାଇଛନ୍ତି ଭାଇ ଜଣେ, ଦେଖିକି ଜାମୁକୋଳି ଖାଇବାକୁ ଗଲେଣି। ଆମେ ଯିବା ଚାଲ ଫଟୋ ଉଠାଇବା ପାଇଁ। ଦେଖିପାରୁଛନ୍ତି, ତାର ଭିୟୁଟି ବହୁତ ବଢ଼ିଆ ହେଇଛି। ମୁଁ କିଛିଟା ଫଟୋ ସୁଟ୍ କରିଛି, ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖନ୍ତୁ, ମୋ ଭାଇମାନଙ୍କ ସହିତ ବଢ଼ିଆ ଫଟୋଟି ହେଇଛି। ମୋର ସିଙ୍ଗିଲ୍ ଫଟୋ କେତେ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ଗୋଟେ ଥର ବୁଲନ୍ତୁ, ବହୁତ ଭଲ ଲାଗିବ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ରହିଲି।